କଣ ହେଇଥିଲା ନା ଗୋଟେ ଚକୁଳିଆ ପଣ୍ଡା ଥିଲା। ସେ ସବୁଦିନ ଭିକ ମାଗୁଥିଲା। ତାକୁ କିଏ ଦଉନଥିଲେ। ସେ ତାପରେ ଗଲା ନା ଆର ଗାଁକୁ ଗଲା। ତାପରେ ସେ ମାଗିଲା ସବୁ ଗାଁରେ, ତାକୁ କିଏ ଦଉନଥିଲେ। ସେ ଆଉ ଗୋଟେ ଆର ଗାଁକୁ ଗଲା। ଭିକ ମାଗିଲା, ତାକୁ କିଏ ଦେଲେନି। ତାପରେ କଣ କଲା ନା ସେ ଗୋଟେ ପୋଖରୀ କୂଳକୁ ଗଲା। ତାପରେ ସେ କହିଲା ପାଣି ଭାତ ଖାଉ, ଡାଲି ଖାଉ, ତରକାରୀ ଖାଉ, ବିଲାତି ଖାଉ, ମିଠା ଖାଉ, ଏତିକି ମାଡ଼ ଖାଉ, ଚାପୁଡ଼ା ଖାଉ, ଗୋଇଠା ଖାଉ। ତାପରେ ସେ ଦିଟା ମାଡ଼ ଚାପୁଡ଼ା ପିଠା ଗୋଇଠା ପଠେଇଲେ। ତାପରେ ବାଜିଲେ ମିଠା। ତାପରେ କଣ ହେଲା ନା ମାଡ଼ ଚାପୁଡ଼ା ପିଠା ଗୋଇଠା ଶୁଖିବା ପାଇଁ ପଠେଇଲେ। ତାପରେ ଭାତ, ଡାଲି, ତରକାରୀ, ବିଲାତି, ମିଠା ସବୁ ପଠେଇଲେ। ତାପରେ ସେ ଭାତ ଆସିଲା, ମାଡ଼ ହାଣ୍ଡି ଆସିଲା। ତାପରେ ହାଣ୍ଡିଟା ଖୋଲି ମାଡ଼ ଚାପୁଡ଼ା ପିଠା ଗୋଇଠା ସବୁ ଖାଇଲା। ତାପରେ ସେ ମାଡ଼ ହାଣ୍ଡିଟାକୁ ନେଇକି ସେ କାପଡ଼ ରଖିଦେଲା। ତାପରେ ଭାତ ଖାଉଥିଲା। ତା ପେଟ ଭରିଗଲା। ତାପରେ ସେ ଭାତ, ମିଠା, ତରକାରୀ, ବିଲାତି ସବୁ ନେଇକି ସେ ହାଣ୍ଡିଟାକୁ ବନ୍ଦ କରିକି ରଖିଦେଇଛି। ତାହେଲେ ସେ ଖାଇବାକୁ ଯାଇଛି। ଖାଇସାରିଲା ପରେ ମାର ଢାଙ୍କୁଣୀ ଖୋଲି ଦେଇଛି। ମାର ଚାପୁଡ଼ା ପିଠା ଗୋଇଠା ସବୁ ଖାଇଲା। ଢାଙ୍କୁଣୀକୁ ବନ୍ଦ କରିକି ତାପରେ ସେ ତା ଘରକୁ ପଳେଇଲା। କପଟି ନା ସଇନି। ଯେତେବେଳେ ସେ ବାଡ଼ି ଭିତରକୁ ଗଲେ, ଦେଖିଲା ବେଳକୁ ପଇସା ଗଛରେ ହେଇଛି। ତୋଳିଲେ ତ ପଇସା। ତା ମାର ହେଲା 1, ଚକୁଳିଆ ପଣ୍ଡାର ହେଲା 3। ଗପଟି ସଇଲା। ଫୁଲ ଗଛଟି ମଇଲା।